ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆଜ୍ଞା ହଁ ମୁକେଶ କଥା ଯଦି କୁହାହେବ ଆଠ ବର୍ଷର ଯେଉଁ ଗୋମର ସିଏ ଖୋଲିଦେଇଛି ଯେଉଁ ପ୍ରକାର କଥା କହିଛି ତ ଆପଣ ଜାଣିଲେ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ ବି ହେଇଯିବେ ଦେଖନ୍ତୁ ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଇଏ ଜିନିଷ ଫାଇନାଲ୍ କରିସାରିଛି କି ଆମର ମାର୍ଚ୍ଚ ତିନି ତାରିଖ ଦିନ ଏଇ ଚାରିଜଣଙ୍କୁ ଟୋଟାଲି ଫାଶୀରେ ଝୁଲା ହେବ ବଟ୍ କଥା କ'ଣ ଆମର ଭାରତୀୟ ସମ୍ବିଧାନରେ ଆମେ କହିପାରିବା କି ଯେଉଁମାନେ ଆକ୍ଚୁଆଲି ଖରାପ କାମ କରନ୍ତି ସେଇମାନଙ୍କ ପାଖରୁ ଆମେ କେଉଁଠି ନା କେଉଁଠି ଇଣ୍ଟରଭ୍ୟୁ ନେଇପାରିବା ନାହିଁ କାହିଁକିନା ଭାରତ ସମ୍ବିଧାନ ନିୟମ ନାହିଁ ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ ମିଡ଼ିଆ ଆଗରେ ବସିକି ହଁ କିମ୍ବା କୌଣସି ୟୁ ନୋ ମାସ୍ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ଇଣ୍ଟରଭ୍ୟୁ ଦେଇପାରିବେନି ଯଦି ମୁକେଶ କଥା କୁହା ହେବ ଏଇ ଚାରିଜଣ ଭିତରେ ଜଣେ ଅଛି ଯେଉଁ ମୁଁ ଏଇଠି ଯାହାକୁ ତୀର ମାରିଥିବି ଆପଣ ଦେଖିପାରୁଥିବେ ତ ଆକ୍ଚୁଆଲି ସେ ଜିନିଷ ସେ ଥରେ ଇଣ୍ଟରଭ୍ୟୁ ନିଆହେଇଥିଲା ତାକୁ ଗୋଟେ ତା ଉପରେ ଡକ୍ୟୁମେଣ୍ଟାରୀ ବି କରାହେଇଥିଲା ତ ସେ ଜିନିଷରେ ସିଏ ଯାହା କହିଲା ତ ଆକ୍ଚୁଆଲି ରିଏଲି ତ ବଡ଼ ସକ୍ ବି ହେବେ ସେ ଯେଉଁ ଆଠ ବର୍ଷ ତଳେ ରାତିରେ ଯେଉଁ ଘଟଣା ହେଇଥିଲା ସେ ସେଇ ଜିନିଷରେ ତାକୁ ପଚରା ହେଲା କ'ଣ ପାଇଁ ଏମିତି କଲ ତ ସିଏ ସେଇଥିରେ ଉତ୍ତର ଦେଇଛି କି ଏଇଥିରେ ଏଇସବୁ କାମରେ ପୁଅଙ୍କ ଅପେକ୍ଷା କେଉଁଠି ନା କେଉଁଠି ଝିଅଙ୍କର ଅଧିକା ରେସ୍ପନ୍ସିବିଲିଟି ଥାଏ ସେକେଣ୍ଡ କଥା ସେ କ'ଣ କହିଛି ନା ଯଦି ସିଏ ଝିଅ ସେଦିନ ଆମକୁ ମାନେ କିଛି ଜିନିଷ ବାଧା ଉପଜେଇ ନଥାନ୍ତା କରିବାକୁ ତାହେଲେ ଆମେ କେଉଁଠି ନା କେଉଁଠି କହିପାରିବା ତା ସହିତ ଏମିତି ଖରାପ ଦୁର୍ବ୍ୟବହାର କରିନେଇଥାନ୍ତେ ଓନ୍ଲି ଆମ କାମ ହାସଲ ପରେ ଆମେ ଛାଡ଼ି ଦେଇଥାନ୍ତେ ବଟ୍ କେଉଁଠି ନା କେଉଁଠି ସେଇଟା ଠିକ୍ ନୁହେଁ ସେକେଣ୍ଡ କଥା ମୁଁ ଯେଉଁ ଆପଣ ଏଠି ଗୋଟେ ଦେଇଥିବି ପିକ୍ଚର ଗୋଟେ ଫଟୋ ଦେଇଛି ଝିଅର ଫଟୋ ଆପଣ ସେ ଜାଣିପାରୁଥିବେ କଥା କ'ଣ ନା ମୁକେଶ ଏଠି କହିବାକୁ ଚାହିଁଛି କି ଯେଉଁ ଝିଅ ରାତିରେ ଛୋଟ ଡ୍ରେସ୍ ପିନ୍ଧିକି ବାହାରକୁ ବାହାରୁଛି ତ ସେ ଝିଅ ସହିତ ଆକ୍ଚୁଆଲି ଏମିତି ହେବା ଦରକାର ଏମିତି ଟାଇପ୍ର ହିଁ ଇଣ୍ଟରଭ୍ୟୁରେ ସିଏ କହିଛି ଆପଣ ମାନେ ଶୁଣିଲେ ହଇରାଣ ହେଇଯିବ ଆହୁରି ବିଭିନ୍ନ ପ୍ରକାର ଯାହା ବି କଥା କହିଛି ଯେ ଦେଖନ୍ତୁ ନିର୍ଭୟାର ଆକ୍ଚୁଆଲି ନାଁ ଦିଆହେଇଛି ସେଇଥିପାଇଁ କାହାକୁ ଭୟ କରେନି ବୋଲି ଆମେ କହିପାରିବା କି ଡେୟରିଂ ହାର୍ଟ ଝିଅ ଯେଉଁ ସେ ଥିଲା ଏକ୍ଜାକ୍ଟଲି ଆଙ୍କର କୌଣସି ପ୍ରକାର କଥାରେ ତାର ସାମିଲ ନଥିଲା କିମ୍ବା ନ କରିବା ବି ଦରକାର ଥିଲା ତ ସେଇ କଥାଟାକୁ ମୁକେଶ କହିଛି କ'ଣ ନା ଆମକୁ ସେ ଜିନିଷ ଯଦି ହେଲ୍ପ କରିଥାନ୍ତା ଡେଫିନେଟ୍ଲି ମେ ବି ତା ଜୀବନକୁ ସେ ବଞ୍ଚେଇ ପାରିଥାନ୍ତା ତ ଏଇସବୁ କଥାରୁ ଆମେ କେଉଁଠି ନା କେଉଁଠି ଦେଖନ୍ତୁ ମଣିଷ ଭୁଲ କରେ ବଟ୍ ତାପରେ ଯଦି ପଶ୍ଚାତରେ ସେ ଜିନିଷ ଭାବିପାରେ ନାହିଁ ଭୁଲ ହେଇଛି ସେ ଜିନିଷକୁ ଲୋକଙ୍କ ପାଖରେ ବି ଦୟା ଆସିଯିବ ବଟ୍ ଭୁଲ କାମ କଲା ପରେ ବି ଯଦି ଏମିତି ଜଣେ ଇଣ୍ଟରଭ୍ୟୁରେ କହୁଛି ତାକୁ ପଚାରିଲା ପରେ ତ କେଉଁଠି ନା କେଉଁଠି ଗୋଟେ ବଡ଼ ଦୁଃଖର ବିଷୟ ବି ହେଁ ଯିଏ ବି ହେଲେ ବି କାହିଁକିନା ନିଜ ମନ ଭିତରେ ଗୋଟେ ରାଗ ଟାଇପ୍ର ଏମାନଙ୍କ ଉପରେ ଆସିବ ତ ଡେଫିନେଟ୍ଲି ଏଇସବୁ ଜିନିଷ କଥା ହେଇଥିଲେ ଆମକୁ କହିବା ଶୁଣନ୍ତୁ ଭାରତ ସମ୍ବିଧାନରେ ଏମିତି ନିୟମ ନାହିଁ ଇଣ୍ଟରଭ୍ୟୁ ନେବାରେ ବଟ୍ ନିଆ ହେଇଥିଲା କ'ଣ ଜାଣିବା ପାଇଁ ଗୋଟେ କଥା ନେଲା ପରେ ବି ଏମିତି ଜିନିଷ ବାହାରକୁ ଆସିଛି ମାନେ ୟୁ ନୋ ବଡ଼ ପ୍ରୋବ୍ଲେମାଟିକ୍ କଥା ତ ଠିକ୍ ଅଛି ମୁଁ ଏଇଠି ରଖିବାକୁ ନେବିନି କଥା ତ ଯଦି ଆପଣ ଆମ ଚ୍ୟାନେଲକୁ ଫାଶୀ ରିଲେଟେଡ୍ କଥାରେ ଯେକୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରିପ୍ସନ୍ କରି ରଖନ୍ତୁ ଆମେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍କୁ ଏହି ଚ୍ୟାନେଲରେ ଆଣୁଛୁ ଲାଇକ୍ କରନ୍ତୁ ସବସ୍କ୍ରିପ୍ସନ୍ କରନ୍ତୁ ରଖୁଛି ନମସ୍କାର।